How that Jesus had spent time in India during the missing years, missing teenage years, how that he had studied Hinduism at the Jagannath Temple for at least 6 years in eastern India at Puri. Hinduism କ'ଣ ପୁରୀ ଜଗନ୍ନାଥ ମନ୍ଦିରରେ ହିଁ ଖ୍ରୀଷ୍ଟିଆନ ଧର୍ମର ସୃଷ୍ଟି ହୋଇଥିଲା? ଏହା ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଜାଣିବାକୁ ପଡ଼ିବ। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଖ୍ରୀଷ୍ଟିଆନ ଧର୍ମର ରିଲିଜିୟସ୍ ଲିଡର। ତାଙ୍କୁ ଈଶ୍ୱରଙ୍କ ସନ୍ତାନ ବୋଲି ମଧ୍ୟ କୁହାଯାଏ। ତାଙ୍କର ଜନ୍ମରୁ ମୃତ୍ୟୁ ମଧ୍ୟରେ ଯାହା ଯାହା ସେ କରିଛନ୍ତି, ବହୁତ ଗୁଡ଼ିକ ପୁସ୍ତକରେ ଆପଣଙ୍କୁ ମିଳିଯିବ। କିନ୍ତୁ ତାଙ୍କର 12 ବର୍ଷରୁ 30 ବର୍ଷ ବୟସ ମଧ୍ୟରେ ସେ କ'ଣ କରିଛନ୍ତି, କେହି ବି ଜାଣିନାହାନ୍ତି କିମ୍ବା କେଉଁ ପୁସ୍ତକରେ ମଧ୍ୟ ଲେଖାଯାଇ ନାହିଁ। ଏହାକୁ ଯୀଶୁଖ୍ରୀଷ୍ଟଙ୍କ ଅଜ୍ଞାତ ସମୟ ମଧ୍ୟ କୁହାଯାଏ। ଯୀଶୁଖ୍ରୀଷ୍ଟଙ୍କ ଏହି ଅଜ୍ଞାତ ସମୟରେ ସେ କ'ଣ କରିଥିଲେ, ଆମେରିକାର ଜଣେ ପତ୍ରକାର ଲେବି ଏଚ୍ ଡୌଲିଂ ତାଙ୍କ ଲିଖିତ ପୁସ୍ତକ ଆକ୍ୱାରିଆନ୍ ଗୋସ୍ପେଲ୍ ଅଫ୍ ଖ୍ରୀଷ୍ଟ, ଏହି ପୁସ୍ତକରେ ସେ ବର୍ଣ୍ଣନା କରିଛନ୍ତି ଯେ ଯୀଶୁଖ୍ରୀଷ୍ଟ ଏହି ଅଜ୍ଞାତ ସମୟରେ ଭାରତକୁ ଆସିଥିଲେ। ଓଡ଼ିଶାରେ ସ୍ଥିତ ପୁରୀ ଜଗନ୍ନାଥ ମନ୍ଦିରରେ ଆସି ବ୍ରାହ୍ମଣମାନଙ୍କଠାରୁ ବେଦ ପୁରାଣର ଅଧ୍ୟୟନ କରି ତାପରେ ସେ ଖ୍ରୀଷ୍ଟିଆନ ଧର୍ମର ସୃଷ୍ଟି କରିଥିଲେ। ଓ ଏକ ରୁଷିଆର ପତ୍ରକାର ନିକୋଲାଇ ନୋଟୋବିଚ୍, ସେ 1894 ମସିହାରେ ବୌଦ୍ଧ ଧର୍ମର ପୁସ୍ତକମାନଙ୍କଠାରୁ କିଛି ତଥ୍ୟ ସଂଗ୍ରହ କରି ଲେଖିଥିଲେ ଜିସସ୍ ଖ୍ରାଇଷ୍ଟଙ୍କ ବିଷୟରେ। ସେହି ପୁସ୍ତକର ନାମ ହେଲା The Unknown Life of Jesus Christ। ସେହି ପୁସ୍ତକରେ ସେ ଲେଖିଛନ୍ତି ଯେ ଯେତେବେଳେ ଜିସସ୍ ଖ୍ରୀଷ୍ଟଙ୍କୁ 14 ବର୍ଷ ହୋଇଥିଲା, ସେତେବେଳେ ସେ ଭାରତ ଆସିଥିଲେ ଓ ଭାରତରେ ପୁରୀ ଜଗନ୍ନାଥ ମନ୍ଦିରଠାରେ ସେ 6 ବର୍ଷ ରହିଥିଲେ। ସେହି 6 ବର୍ଷ ସମୟ ମଧ୍ୟରେ ସେ ବେଦ ପୁରାଣ ବିଷୟରେ ପୁରୀ ପଣ୍ଡାମାନଙ୍କଠାରୁ ଜ୍ଞାନ ନେଇଥିଲେ। ତାପରେ ସେ ଖ୍ରୀଷ୍ଟିଆନ ଧର୍ମ ସୃଷ୍ଟି କରିଥିଲେ। କିନ୍ତୁ ଯଦି ଆମେ ବାଇବେଲକୁ ଦେଖିବା, ତେବେ ବାଇବେଲରେ ଏହି ବିଷୟରେ କିଛି ଲେଖାଯାଇ ନାହିଁ। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଏହା ସତ ନା ମିଛ? ଜୟ ଜଗନ୍ନାଥ।